ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିକୁ ନେଇକି ଆଉ ଏକ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବଡ଼ ଖୁସି ଖବରଟି ସମସ୍ତଙ୍କ ସାମ୍ନାକୁ ଆସୁଛି, ଯାହାକି ଯେ ଆଜିଠୁ ମିଳିବ ନୂଆ ଓ ଟଙ୍କା। ଯେମିତିକି ଆଗରୁ ଆମେ ନୂଆ ଓ ବିଷୟରେ ଅନେକ କଥାକୁ ଆମେ ଡିସ୍କସନ୍ କରିଛୁ। ତ ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା, ପେମେଣ୍ଟ କ'ଣ ପାଇଁ ଆସୁନି? ଯେଉଁ 20ରୁ 25 ତାରିଖ ମଧ୍ୟରେ ପେମେଣ୍ଟ ଆସିବ ବୋଲି ଯେଉଁ ପାଣ୍ଡିଆନ ସାର୍ କହିଥିଲେ, ତ ବର୍ତ୍ତମାନ ସୁଦ୍ଧା କାହିଁକି ଲାଗୁନି? ତ ଯେମିତିକି ମୁଁ କହିଥିଲି ଯେ ସମାଜ ପେପର ଅନୁଯାୟୀ ଅଛି ଯେ ଆମର ମାସ ଶେଷ ତାରିଖ, ମାନେ କ'ଣ, ଆମର ଫେବୃଆରୀ ମାସ 29 ତାରିଖ ସୁଦ୍ଧା ସବୁ ପଇସା ଲାଗିବ। ତ କିନ୍ତୁ ଆଜି ଯେଉଁ ପଇସା ଲାଗିବ, ତ ତାହା ସମସ୍ତଙ୍କୁ ଲାଗିବନି। ଅର୍ଥାତ୍ ସେମାନେ ଫେଜ୍ ୱାଇଜ୍, ସେମାନେ ଜିଲ୍ଲା ୱାଇଜ୍ ସେମାନେ ପଇସା ବିତରଣ କରିବେ। ତ ଏଠି ଲେଖା ହେଇଛି ଯେ ନୂଆ ଓ ଛାତ୍ରବୃତ୍ତିର ବିତରଣ କାର୍ଯ୍ୟକ୍ରମ ଆଜି 26 ଫେବୃଆରୀ 2024ରେ ସେମାନେ ତିନିଟି ଜିଲ୍ଲାକୁ ସାମିଲ କରିଛନ୍ତି, ସମ୍ବଲପୁର, ଦେବଗଡ଼, ଅନୁଗୁଳ। ତ ଏହି ପିଲାମାନଙ୍କୁ ମିଳିବ। ଏଇ ଦେଖ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ତାଙ୍କ କଲେଜକୁ ସବୁ ଲିଷ୍ଟ ସବୁ ପଠାହେଇଛି, ଯେଉଁଟାକି ମାନେ ଯେଉଁ ପିଲାମାନେ ଲିଷ୍ଟ ପାଇବେ, ଯେଉଁ ପିଲାମାନେ ସ୍କଲାରସିପ୍ ପାଇବେ, ତାଙ୍କର ଗୋଟେ ଅଲଗା ଲିଷ୍ଟ ଆସିଛି। ତ ସମସ୍ତେ ଚେକ୍ କରିଦେବେ, ସେଇ ଲିଷ୍ଟରେ ନାମ ଥିଲେ ସମସ୍ତଙ୍କୁ ପଇସା ମିଳିବ। ତ ଆଗକୁ ବାକି ରହିଲା, ଯଦି ପ୍ରଶ୍ନ ଆସୁଥିବ ଅଲଗା ଯେ ଆମର ମାନେ ଅଲଗା ସବୁ ଜିଲ୍ଲା, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କଟକ, ଏମିତି ସବୁ ଆଉ ଯେତିକ ବି ସବୁ ଜିଲ୍ଲା ରହିଲା, ତ ସେ ସବୁ ଜିଲ୍ଲାକୁ କେବେ ମିଳିବ? ତ ଦେଖ, ତ ଯେମିତିକି ଆଜି ତିନିଟା ଜିଲ୍ଲାକୁ ନିଆଗଲା, ତ ସେମିତି ସେମାନେ ଧୀରେ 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 କରିକି ସବୁ ଜିଲ୍ଲାକୁ କଭର୍ ଅପ୍ କରିଦେବେ। ତେଣୁ ଆମେ ଏଥିରେ ନିଶ୍ଚିତ ହେଇଗଲୁ ଯେ ନାଇଁ, ପଇସା ଆସିବ ଏବଂ ପଇସା ମିଳିବ। ତ ବର୍ତ୍ତମାନ ଆଉ ଥରେ ସମସ୍ତେ ନିଜ ନିଜ ଷ୍ଟାଟସ୍କୁ ସେମାନେ ଚେକ୍ କରିଦେବେ। ତ କିଛି ପିଲାମାନଙ୍କ ରିଭାର୍ଟ ହେଇଛି, ଠିକ୍ ଅଛି। ତ ଯେଉଁ ରିଭାର୍ଟ ହେଇଛି, ମାନେ ସେଇଟା ତ ରିଭାର୍ଟ ହେଇଛି, ତ ସେଇଟା କଲେଜ ଆପ୍ଲାଏ କରିବେ, ରିଆପ୍ଲାଏ କରିବେ। ତ ସେଇଟା କ'ଣ ପାଇଁ ରିଭାର୍ଟ ହେଲା, ତ ତାଙ୍କୁ ତମକୁ ତାକୁ ବୁଝିବା ପାଇଁ ପଡ଼ିବ କି କାହାର ଯଦି ଆଧାର ନମ୍ବର ଠିକ୍ଠାକ୍ ନଥିବ, କି ଆଧାର ଯଦି ମିସମ୍ୟାଚ୍ ହେଉଥିବ, କି ଅନ୍ୟାନ୍ୟ ଡକୁମେଣ୍ଟ ଯଦି ତାଙ୍କର କିଛି ଭୁଲ ଥିବ, ଯେଉଁଥିପାଇଁ କି ରିଭାର୍ଟ ହେଇଛି। ରିଭାର୍ଟ ହେଲେ ସିନା କଲେଜ ସିନା ରିଆପ୍ଲାଏ କରିବେ। କିନ୍ତୁ ଯେଉଁ କାରଣ ପାଇଁ ରିଭାର୍ଟଟି ହେଇଛି, ତୁମକୁ ସେଇ କାରଣଟି ତାକୁ ଠିକ୍ସେ ଦେବା ପାଇଁ ପଡ଼ିବ, ଯାହାଫଳରେ କଲେଜ ଆଗ ଆଉ ଥରେ ରିଆପ୍ଲାଏ କରିପାରିବେ। ତେଣୁ ନିଜ ନିଜର ଷ୍ଟାଟସ୍ଟିକୁ ନିଶ୍ଚିତ ରୂପେ ଚେକ୍ କର ଏବଂ କ'ଣ ଷ୍ଟାଟସ୍ ଅଛି ସେ ଅନୁସାରେ ଦେଖ। ଯଦି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ପାଖରୁ ଯଦି ଉପରକୁ ଯାଉଛି, ତାହେଲେ ନିଶ୍ଚିତ ରୂପେ ତୁମେମାନେ ପଇସା ପାଇବ। ତ ସେଥିରେ କୌଣସି ବି ଅସୁବିଧା ନାହିଁ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେସନ୍ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।